ଆଜିର ରେସିପି କିଛି ନୂଆ ଶୈଳୀରେ ଆଉ ନୂଆ ସ୍ୱାଦରେ ମୁଗ ରାଜୁଆଡ଼ି। ଦହିବରା ତ ନିଶ୍ଚୟ ଖାଇଥିବେ। ଏଇ ମୁଗ ରାଜୁଆଡ଼ିକି ଥରେ ଏଇ ଖରା ଦିନରେ ବନେଇ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଇଠି ଗୋଟେ ଗିନା ମୁଗ ଡାଲି ଆଉ ଗୋଟେ ଗିନା ବିରି ଡାଲିକୁ ଭଲ ଭାବରେ ଧୋଇ ଦେଇକି ତାକୁ 4 ଘଣ୍ଟା ଭିଜେଇ ଦେଇଥିଲି। ଏବେ ଭିଜି ଯାଇଛି। ଆମେ ତାକୁ ଗ୍ରାଇଣ୍ଡରରେ ବାଟିଦେବା। ପାଣି କି ଲୁଣ କିଛି ବି ଦେବାନି। ତାପରେ ଆମେ ତାକୁ ହାତରେ ଭଲ ଭାବରେ ଫେଣ୍ଟିବା। ତ ଏଇଠି ଦେଖନ୍ତୁ, ଆମର ବିରିଟା କେତେ ଫ୍ଲଫି ହେଇଯାଇଛି। ତାପରେ ଆମେ ଗୋଟେ ବାଉଲରେ ପାଣି ନେଇକି ଆଣଟାକୁ ପକାଇବା। ଯେତେବେଳେ ଦେଖିବା ଭାସୁଛି, ତାହେଲେ ହେଇଯାଇଛି। ଏବେ ଆମେ ଗୋଟେ ବାଉଲରେ ପାଣି ନେବା, ଲୁଣ ଦେବା, ତାକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେବା। ତେଲ ଗରମ କରିକି ବରା ଛାଣିଦେବା। ଯେତେବେଳେ ଦେଖିବା ଗୋଲ୍ଡେନ୍ ଫ୍ରାଏ ହେଇଗଲା, ଆମେ ସବୁ ବରାକୁ ବାହାର କରିକି ପାଣି ବାଉଲରେ ପକାଇବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ଛାଣିବେ। ତ ସବୁ ବରା ଛାଣି ସାରିଲା ପରେ ଆମେ ତାକୁ 2 ଘଣ୍ଟା ରେଷ୍ଟ ଦେବା। ତ ଦେଖନ୍ତୁ, ଏଇଠି 2 ଘଣ୍ଟା ହେଇନି, ଜଷ୍ଟ ପାଣିରେ ପକାଇଲା ପରେ କେତେ ସଫ୍ଟ ହେଇଗଲାଣି। ତ ଆମର ଏଇଠି ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି। ଏବେ ଆମେ ବରାକୁ ସବୁ ଚିପୁଡ଼ିକି ବାହାର କରିନେବା। ତାପରେ ଗୋଟେ ପେଷ୍ଟ ବନେଇବା। ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଉ ତେନ୍ତୁଳି ରସ ଦେଇ ଦେଇକି ତାକୁ ଗୋଟେ ଦରଦରା ପେଷ୍ଟ କଲା ପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଦହି। ତାକୁ ଭଲ ଭାବରେ ପେଷ୍ଟ କରିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆଡ଼୍ କରିବା ପାଣି, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ। ଗୋଳେଇଲା ପରେ ଆମେ ବରାକୁ ସବୁ ପକାଇଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଭଜା ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର। ତାକୁ ଗୋଳେଇ ଦେଇକି ଫ୍ରିଜରେ 2 ଘଣ୍ଟା ରଖିଦେବା। ତାପରେ ଆମେ ସର୍ଭ କରିବା ଥଣ୍ଡା ଥଣ୍ଡା ମୁଗ ରାଜୁଆଡ଼ି। Thank you.